ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି, ଏଇଟା ମାନ୍ୟବର SDGM ସାର୍ ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର SDGM ସାର୍ ତାଙ୍କୁ ସପକ୍ଷ ଦେବେ, ନା କି ମାନ୍ୟବର SDGM ସାର୍ ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ, ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାୟୋଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର SDGM ସାର୍ ରାୟ ଦେବେ। ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ। କେତେ ଆଶାବାଦୀ, କେତେ ଆଶାବାଦୀ, ଆଶାବାଦୀ କେତେ, ମାନେ ଆପଣ ଏବେ ତ ମୋର ପୁରା ଭରସା ରହିଛି ମାନ୍ୟବର SDGM ସାର୍ଙ୍କ ଉପରେ ହିଁ। ମୋ ଭାଗ୍ୟ କହିଲେ ସେ ହିଁ ଲେଖିବେ, ଆଉ ଭଗବାନଙ୍କୁ ତ ଡାକିବେ, ସେ ଉପରେ ଅଛନ୍ତି, ତଳକୁ ଆସିବେନି ଭଗବାନ ବୋଲି। ଆଜି ମୁଁ ମାନୁଛି, ଏବେ କେବଳ SDGM ସାର୍ଙ୍କୁ ଯାହା କରିବେ ସାର୍ ହିଁ କରିବେ। ବିଶେଷ କରି ମ୍ୟାଡ଼ାମ୍, ଏବେ ଆପଣ ବାହାରୁଛନ୍ତି SDGM କୋର୍ଟରେ ଆଟେଣ୍ଡ ହେବେ, ଆଜି ଆପଣଙ୍କ ପକ୍ଷରେ କ'ଣ ରଖିବେ ବୋଲି ଭାବୁଛନ୍ତି? ମୋର ପୂର୍ବରୁ ପିଟିସନ୍ ପଡ଼ିଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି। ସେଇ ମେନ୍ ପିଟିସନ୍ ଉପରେ ହିଁ ଆଜି ସେମାନେ କାଉଣ୍ଟର ଦେବେ, ସୁମିତଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି ସେ କାଉଣ୍ଟର ଦେବେ, ଆଉ ତାପରେ ଯାହା ସାର୍ ନିଷ୍ପତ୍ତି ନେବେ ସେଇଟା ସାର୍